ବୁଝିପାରୁଥିବେ ଦେଖିପାରୁଥିବେ ଭଗବାନଙ୍କର ମାର୍ଗରେ ଯଦି ଆମେ ପାଦ ରଖିବା ଭଗବାନ ଆମ ସବୁକିଛି ମାର୍ଗ ଖୋଲିଥିବେ। ସେଥିପାଇଁ ଆମର ଏଇ ଜୀବନଯାପନ ଗୋଟିଏ ରାସ୍ତା, ଆଧ୍ୟାତ୍ମିକ ଗୋଟିଏ ରାସ୍ତା, ଦୁଇଟାକ ଯଦି ମିଶେଇ ଦେବା ଆମ ଜୀବନ ଶ୍ରେଷ୍ଠ ହୋଇଥିବ। ଏମିତି ମାନେ ଗୋଟିଏ ମୋଟରସାଇକେଲର ଦୁଇଟା ଚକା, ଏଇ ଜୀବନ ଗାଡ଼ିର ଦୁଇଟା ଚକା, ସେମିତି ଗୋଟିଏ ଆଧ୍ୟାତ୍ମିକ ଆଉ ଗୋଟିଏ ଆମର ସାମାଜିକ। ସାମାଜିକ କାମ ଆମେ ସବୁ କରୁଛେ, କିନ୍ତୁ ଆଧ୍ୟାତ୍ମିକ କାମ ବି କରିବା। ସେଥିପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶ୍ରୀ ଭଗବାନ ଆସି ଏଇ ଜ୍ଞାନ ଆମକୁ ଦେଉଛନ୍ତି ଯେ ଆମେ ନିଜେ କିଏ, ମୁଁ କିଏ, ମୁଁ ହେଉଛି ଗୋଟେ ଚେତନ ଶକ୍ତି ଆତ୍ମା। ଆମକୁ ଚିହ୍ନେଇ ଦେଉଛନ୍ତି ଆମ ଶରୀରକୁ କିଏ ଚଳୁଛି, ଆମ ଚେତନ ଶକ୍ତି ଆତ୍ମା ଆମ ଭିତରେ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଗୋଟେ ଶକ୍ତି ଅଛି, ଗୋଟେ ଏନର୍ଜି ଯାହାକୁ ଆମେ ନିରାଜିରେ ସୋର ଚଲିକିନା କରୁଛୁ। ସେଇ ଶକ୍ତି ବଳରେ ଆମେ ଦେଖିପାରୁଛେ, ଶୁଣିପାରୁଛେ, କହିପାରୁଛେ, ଚାଲିପାରୁଛେ, ସବୁକିଛି କରିପାରୁଛେ। ଏ ଆତ୍ମା ଯଦି ଚାଲିଯିବ ଏ ଶରୀରର କିଛି ବି ମୂଲ୍ୟ ରହିବ। ଯାହାକୁ ଆମେ ଏତେ ଶରୀରକୁ ନେଇକି ଗର୍ବ କରୁଛେ, ମୋ ଶରୀର ବହୁତ ସୁନ୍ଦର, ମୁଁ ବହୁତ ଧନୀ, ମୁଁ ଏଇଟା, କିନ୍ତୁ ଆତ୍ମା ଯଦି ଆମ ଶରୀରରେ ନାହିଁ, ଜୀବନ ଯଦି ନାହିଁ, ଆମ ଶରୀରର କିଛି ବି ମୂଲ୍ୟ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ନିଜକୁ ଚିହ୍ନ, ମୁଁ କିଏ, ମୁଁ ହେଉଛି ଯେ ଆତ୍ମା। ବହୁ ପ୍ରକାର ଆତ୍ମା, ଆମ ଆତ୍ମା ଭିତରେ ସାତଟି ଗୁଣ ଅଛି, ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି, ପବିତ୍ରତା, ଏ ସାତଟା ଗୁଣ ଆମ ଭିତରେ ଅଛି, ଆମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ତାକୁ ମାଗିବା ପାଇଁ ଆମେ ଭଗବାନଙ୍କ ପାଖକୁ ଯାଉଛୁ। ଭଗବାନ କହୁଛନ୍ତି ତୁମେ ଥରେ ଭାବିକି ଦେଖ, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ମୋ ପ୍ରେମ ସ୍ୱରୂପ ଆତ୍ମା। ଧୀରେ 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 ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଂକାର ସବୁ କିଛି ଅଛି, ଧୀରେ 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 ସେସବୁ ବାହାରିଯିବ। ସେଥିପାଇଁ ଭଗବାନ କହୁଛନ୍ତି ତମର ସ୍ୱଧର୍ମକୁ ତୁମେ ଚିହ୍ନ, ତମର ଧର୍ମ। ଆମର ଧର୍ମ କେତେ ଶ୍ରେଷ୍ଠ ଥିଲା ଏ ଦୁନିଆ ଦିନେ, ସତ୍ୟଯୁଗ ଦୁନିଆ ଥିଲା, ଯେଉଁ ଦୁନିଆରେ କି ମଣିଷମାନଙ୍କୁ ଦେବତା କୁହାଯାଉଥିଲା, ଆମେ ସମସ୍ତେ ଦେବୀ ଦେବତା ସଦୃଶ ଥିଲେ, କିନ୍ତୁ ଜନ୍ମ ମୃତ୍ୟୁ ଚକ୍ରରେ ଆସି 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 ଆମ ଭିତରେ ଯେଉଁ ଭଲ ଗୁଣ ଥିଲା ଧୀରେ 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 ସେଇଟା ବାହାରିଗଲା, ଆଉ ଖରାପ ଗୁଣ ସବୁ ପଳେଇ ଆସିଲା। କାମ, କ୍ରୋଧ, ଲୋଭ, ମୋହ, ଇର୍ଷା, ଦ୍ୱେଷ, ଆଲୋସ, ଘୃଣା, ନଫରତ ସବୁ କିଛି ଭୁଲିଗଲା। ଆଜି ଆମେ ସମସ୍ତେ ଏଇ ମାୟାର ବଶୀଭୂତ ହେଇଯାଇଛେ, ରାବଣର ବଶୀଭୂତ ହେଇଯାଇଛେ। ତ ସେହି ସ୍ୱର୍ଗର ଦୁନିଆ ସ୍ଥାପନ କରିବା ପାଇଁ ପରମାତ୍ମା ଆସିକି ଆମ ସମସ୍ତଙ୍କୁ କହୁଛନ୍ତି କି ତମେ ଯଦି ଏଇ ପାଞ୍ଚ ବିକାରକୁ ତ୍ୟାଗ କରିକି ତମେ ଯଦି ଏଇ ଦିବ୍ୟ ଗୁଣକୁ ଧାରଣ କରିବ, ଧୈର୍ଯ୍ୟତା, ନମ୍ରତା, ପବିତ୍ରତା, ହର୍ଷିତ୍ମୁଖତା, ସତ୍ୟତା, ପବିତ୍ରତା, ଏଇ ଦିବ୍ୟ ଗୁଣକୁ ଧାରଣ କରିବ, ନିଶ୍ଚିତ ଭାବରେ ଏ ସତ୍ୟଯୁଗ ଦୁନିଆ ଆସିବ।